ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀ କ୍ଷୀରୋଦ ଚନ୍ଦ୍ର ଜେନା ମଧ୍ୟ ବହୁତ କାମ କରିଛନ୍ତି। କିନ୍ତୁ ବିଶେଷ ମୁଁ ଖୁସି, ଯେହେତୁ ମୋର ଯାଜପୁର କନଷ୍ଟିଚୁଏନ୍ସିର ଏବଂ ଐତିହାସିକ ପ୍ରସିଦ୍ଧ ଉଦୟଗିରି ପାଖରେ ତାଙ୍କର ଘର, ଗୋପାଳପୁର ଗ୍ରାମରେ। ଉଦୟଗିରି ପାଇଁ ମୁଁ ସଂଗ୍ରାମ କରୁଛି। ମାନେ ବିଶ୍ୱର ପ୍ରଥମ ୟୁନିଭର୍ସିଟି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଯେଉଁଠି ହେଇଥିଲା ଉଦୟଗିରି ପାଖାପାଖି, ରତ୍ନଗିରି, ଉଦୟଗିରି ଏବଂ ଲାଙ୍ଗୁଡ଼ି। ଉଦୟଗିରିକୁ ୱାର୍ଲଡ ହେରିଟେଜ୍ ମ୍ୟାପ୍ରେ ସ୍ଥାନିତ କରିବା ପାଇଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ମ୍ୟାପ୍ ମଧ୍ୟ ମୁଁ ସଂଗ୍ରାମ କରିଥିଲି। ଟେଣ୍ଟାଟିଭ୍ ଲିଷ୍ଟରେ ହେଇଯାଇଛି। ଗୁରୁ ପଦ୍ମସମ୍ଭବଙ୍କ ପୀଠ ସେଟା। ସେ ସେଠି ପାଠ ପଢ଼ୁଥିଲେ ମାନେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ। ସେଠି ମଧ୍ୟ ଯାଇକି ପାଠ ପଢ଼ୁଥିଲେ ଏବଂ ଯାଇଥିଲେ ଆସିଆନ୍ କଣ୍ଟ୍ରି ସବୁ ବୁଦ୍ଧିଜିମ୍ ସ୍ପ୍ରେଡ୍ କରୁଥିଲେ। ତେଣୁ ସେଇ ମାଟିର ଦାୟାଦ କ୍ଷୀରୋଦ ବାବୁ, ଯିଏକି ମାନେ ସେନା ଅଲଗା ଜିନିଷ, କିନ୍ତୁ ସେ ସେଠି ଆସି ବୃକ୍ଷରୋପଣ ଏତେ ରୁଚି ରଖିଛନ୍ତି, ବହୁତ ଖୁସି ଲାଗିଲା। ବହୁତ ଲକ୍ଷ ଲକ୍ଷ ବୃକ୍ଷ। ମୁଁ ବହୁତ ଥର ଘଣ୍ଟେ ଘଣ୍ଟେ କଥା ହେଇଥିଲି ତାଙ୍କ ଗାଁରେ। ସେ ବହୁତ ତାଙ୍କର ରୁଚି କଥା କହିଥିଲେ। ସେତେବେଳେ ମୁଁ ସାଂସଦ ହେଇନଥିଲି, ଦେଖା ହେଇଥିଲେ। କହିଥିଲେ ସାଂସଦ ହେଲା ପରେ ଆସିବେ ମଧ୍ୟ ମୁଁ ତାଙ୍କର କ'ଣ ଫର୍ଦର ଡେଭଲପମେଣ୍ଟ ହେବ, କ'ଣ ହେବ, ମୁଁ ନିଶ୍ଚୟ ସହଯୋଗ କରିବି। ଯାହା ହଉ, ମୁଁ ଗର୍ବ କରୁଛି, ମୋ ମାଟିର ଜଣେ ପୁଅ ଏତେ ବଡ଼ କାମ କରୁଛନ୍ତି। ଆଜି Argus proud of pride of ଯେଉଁ ଓଡ଼ିଶା। ଓଡ଼ିଶାର ସିଜନ୍ 2 ଯେଉଁ ଦେଲେ ସମ୍ମାନ, ସେଥିପାଇଁ ଅର୍ଗସକୁ ଧନ୍ୟବାଦ ଦେଉଛି ଏବଂ ଅଷ୍ଟିନ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ତାଙ୍କ ସମ୍ପର୍କରେ ତଥ୍ୟ ପ୍ରଚାରିତ କରିବେ। ସାର୍, ଜଣେ ସାଂସଦ ହିସାବରେ ଆଗାମୀ ଦିନରେ ଆଉ ଟିକିଏ ସମ୍ମାନ ପାଇଁ ପଦ୍ମଭୂଷଣ କି ପଦ୍ମବିଭୂଷଣ ପାଇଁ ଟିକେ ଚେଷ୍ଟା କରିବେ କି? ନିଶ୍ଚୟ, ନିଶ୍ଚୟ। ସେ ଯେଉଁ ରେଟ୍ରେ କାମ କରୁଛି, ନିଶ୍ଚୟ ଆଗାମୀ ଦିନରେ ଯେଉଁଠି ହେଲେ ପାଇବେ ନିଶ୍ଚୟ, ସେ ମୋର ଆଶା। ମୁଁ ମଧ୍ୟ ସାହାଯ୍ୟ କରିବି। ମୋ ମାଟିର ପୁଅ ଜଣେ ଯଦି ପାଇବ, ଉପରକୁ ଯିବ, ମୁଁ ସେଥିପାଇଁ ଗର୍ବ। Thank you so ଦେଖନ୍ତୁ, ପ୍ରାଇଡ୍ ଅଫ୍ ଓଡ଼ିଶା ଟୁ ଅର୍ଗସ୍ ଯେଉଁ ନ୍ୟୁଜ୍ ଯେଉଁ ପ୍ରୟାସ ଆରମ୍ଭ କରିଛି, ବାସ୍ତବରେ ତାହା ପ୍ରଶଂସନୀୟ। ବଣ ମଲ୍ଲି ବଣରେ ଝଡ଼ିଯାଏ, କିନ୍ତୁ ସିଏ ଓଡ଼ିଶାର ବିଭିନ୍ନ ଯେଉଁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ନିସ୍ୱାର୍ଥ ଭାବରେ, ସେଇଭଳି ଲୋକଙ୍କୁ ସେ ଡାକି ଆଜି ମହାମହିମ ରାଜ୍ୟପାଳ ଯେଉଁ ସମ୍ମାନିତ କଲେ, ମୁଁ ଭାବୁଛି ସେ ଖୁବ୍ ସୁନ୍ଦର। ଏବଂ ଏଇଭଳି ଯଦି ସେ ଆଗକୁ ବି କରନ୍ତେ ବା ଆଗକୁ ଅର୍ଗସ୍ ଯଦି ଏଇଭଳି କାର୍ଯ୍ୟକ୍ରମ କରନ୍ତା, ନିଶ୍ଚୟ ଭାବରେ ଯେଉଁମାନେ ସମାଜରେ କାମ କରୁଛନ୍ତି ନିସ୍ୱାର୍ଥ ଭାବରେ, ସେମାନଙ୍କୁ ଟିକେ ଉତ୍ସାହ ବଢ଼ନ୍ତା ଆଉ ଆଗକୁ ସେମାନେ ମଧ୍ୟ ସମାଜ ପାଇଁ କିଛି ଅଧିକ କାମ କରିପାରନ୍ତେ। ସାର୍, ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ 40,000 ଗଛ ଲଗାଇଛି ଆଉ ପ୍ରାୟ 1 ଲକ୍ଷ ଗଛ ଲଗାଇବା ପାଇଁ ମୋର ଯୋଜନା ଅଛି। ସେଥିପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ମୋତେ ସୁସ୍ଥ ରଖନ୍ତୁ ଏବଂ ମୋ ମାଟି ପାଇଁ, ମୋ ଜନ୍ମ ମାଟି ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ତାହା ପୂରଣ କରିପାରିବି। ସାର୍, ସାର୍ ମୋ ପାଖରେ ତ ମର୍ଣ୍ଣିଂ ରୁଟିନ୍ କରନ୍ତିନି। ସେ ଗାଁରେ ରୁହନ୍ତି ପ୍ରାୟ ସମୟରେ। ଆଉ ଘରେ ଯେତେବେଳେ ରୁହନ୍ତି, ତାଙ୍କର ଛାତ ଉପରେ ତାଙ୍କର ପରିବା ପତ୍ର, ସାର ଫାର ଦିଅନ୍ତି ତାଙ୍କର। ଆପଣ କେମିତି ସାର୍ଙ୍କୁ ହେଲ୍ପ କରନ୍ତି? ଆଉ ମୁଁ କିଛି କରେ, ପୁରା ଟୋଟାଲ୍ ଟେନସନ୍ରେ ଯେଉଁ ହେଲେ ମୁଁ ଛାଡ଼ିଦିଏ। ତାଙ୍କ ଖୁସି ହେଲା ଆମକୁ ଦିଅ ମଜା। ଆମର ଆଉ କ'ଣ ବି ସମୟ ବି ଆମର ଆଉ କିଛି ନାହିଁ। ଆମର ପୁଅ ଝିଅ ହେଇଗଲେ, ନାତି ନାତୁଣୀ ହେଇଗଲେ, ତେଣୁକରି ଆମର ଯାହା ମ୍ୟାଡ଼ାମ୍, ସେ ଯେଉଁ ଜାଗାରେ ଗଛ ଲଗେଇଛନ୍ତି, ଆପଣ ସେ ଜାଗାକୁ କେବେ ଦେଖିଛନ୍ତି, ଯାଇଛନ୍ତି? କେମିତି ଲାଗେ ସେ ଜାଗା? ନା, ଗଛ ଯେତେବେଳେ ବଡ଼ ହେଇଯାଏ, ଫଳ ଫଳେ, ସେତେବେଳେ ଭାରି ସୁନ୍ଦର ଲାଗେ ନା ଆଉ। ତ ଆଜିର ଦିନରେ ସାର୍ଙ୍କ ପ୍ରତି ମେସେଜ୍ କ'ଣ ରହିବ? ସେ ଯେତେ ଦିନ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର ଲଗେଇ ଚାଲିଥାନ୍ତୁ। ଗୋଟେ ଖରାପ କାମ ନୁହେଁ, ଏଟା ତ ପ୍ରଶଂସନୀୟ କାମ। ଚାଲନ୍ତୁ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କ୍ଷୀରୋଦ ଜେନା ଜଣେ ସେନା ଅଧିକାରୀ ବୃକ୍ଷରୋପଣ କରିବାରେ ତାଙ୍କର ଯେଉଁ ଅବଦାନ ରହିଛି, ସେ ଦୃଷ୍ଟିରୁ ଆମର ମହାମହିମ ରାଜ୍ୟପାଳ ତାଙ୍କୁ ଆଜି ପୁରସ୍କୃତ କରିଛନ୍ତି। ଏ ପୁରସ୍କାର ପାଇବା ପରେ କେବଳ କ୍ଷୀରୋଦ ଜେନା ନୁହେଁ, ସମଗ୍ର ବଡ଼ଚଣା ଅଞ୍ଚଳ, ସମଗ୍ର କଳାଶ୍ରୀ ଗୋପାଳପୁର ଅଞ୍ଚଳ ଆଜି ଗର୍ବିତ। ତେଣୁ ତାଙ୍କୁ ଏଇଭଳି କାମରେ ଆମେ ତାକୁ ପ୍ରେରଣା ଦେଉଛୁ ଏବଂ ଆମେ ମଧ୍ୟ ମୂଳରୁ ତାଙ୍କୁ ସାହାଯ୍ୟ କରି ଆସୁଛୁ। ତେଣୁ ତାଙ୍କର ଏଇଭଳି କାର୍ଯ୍ୟ ଆଗକୁ ଧାରାବାହିକ ଭାବରେ ଚାଲି ରହୁ, ଯାହା ପାଇଁ ସେ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ଆମ ଗ୍ରାମ, ଆମ ଓଡ଼ିଶାର ନାମ ରଖିବେ ଏବଂ ଆଗାମୀ ଦିନରେ ସେ ଏଇଭଳି କାର୍ଯ୍ୟ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରୁଛି।